ଜୀବନର ଏହା ଯେଉଁ ସତ୍ୟ ଯେ ଯେଉଁମାନଙ୍କୁ ଆମେ କ'ଣ କରିଥିବା ମଣିଷ କରିଥିବା ସେମାନେ ଆମକୁ ମାରିବେ। ଯେଉଁମାନେ ମାନେ କହନ୍ତି ଅଣ୍ଟି ଛୁରୀ ତଣ୍ଟି କାଟେ, କ'ଣ କହେ? ଅଣ୍ଟି ଛୁରୀ ତଣ୍ଟି କାଟେ। ତଣ୍ଟି କାଟେ। ତୁ ଯାହା ପାଇଁ କରିଥିବୁ ସେଇ ତ ବେକ କାଟିବ, ମାନେ ତୋତେ ମାରିବ ସେ। ହେଲା, ଗୋଟିଏ ଉଦାହରଣ ଦେଇ କହୁଛି। ଆମ ଗାଁରେ, ଆମ ଗାଁକୁ ଆମ ଘର କଥା ନେଇ କହିବା। ଆମ ଗାଁରେ ମୋର ଭାଇମାନେ ହେଲା, ମୋ ବାପା ମା ଥିଲାବେଳେ ବା ମଲା ପରେ ମୋ ଭାଇମାନଙ୍କର ବାହାଘର କର, କିଏ ଡାକ୍ତରଖାନା ପଡ଼ିଲା ତା ସେବା କର, ଏବଂ ବିଭିନ୍ନ କର୍ମ କାର୍ଯ୍ୟରେ ତାଙ୍କୁ ସହଯୋଗ କରିବା, ପଇସା ପତ୍ର ଦେବା, ଘର କରିବାରେ ପଇସା ଦେବା, ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିବା। କଲା ପରେ ସେ ଟାଉଟର ଭାଇମାନେ ଯେମିତି ଗୋଟେ ଦାଦା, ତ ଦାଦା ଶଙ୍କରା ଦାଦା ହେଲା, ଗୋଟେ ଟାଉଟର ଅଛି ହେଲା। ସେ ଟାଉଟର ହେଉଛି 1 ନମ୍ବର ଟାଉଟର। ମୋ ପଇସା ପତ୍ର ନେଇକି ସେ ଫାଙ୍କି ଦେଲା ହେଲା। ହିସାବ ମାଗିଲା ବେଳକୁ ଦେଲା ନାହିଁ ହେଲା, ହିସାବ ମାଗିଲା ବେଳକୁ ଦେଲା ନାହିଁ।